କ୍ଷୁଦ୍ରତମ କଳାକୃତି କରି ଚର୍ଚ୍ଚାରେ ପୁରୀର ଚିତ୍ରଶିଳ୍ପୀ ସୂର୍ଯ୍ୟକାନ୍ତ। ପୁରୀ ଦତ୍ତପଟା ଜଗନ୍ନାଥ ଲେନ୍ର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ ଅଦରକାରୀ କାଗଜରେ କ୍ଷୁଦ୍ରତମ କଳାକୃତି ନିର୍ମାଣ କରିଛନ୍ତି। ଏକ ଇଞ୍ଚ ବିଶିଷ୍ଟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି କଳାକୃତି ଅଦରକାରୀ କାଗଜରେ ତିଆରି କରାଯାଇଛି। ଏହାକୁ ନିର୍ମାଣ କରିବା ନିମନ୍ତେ ଶିଳ୍ପୀ ସୂର୍ଯ୍ୟକାନ୍ତଙ୍କୁ 30 ମିନିଟ୍ ସମୟ ଲାଗିଥିଲା। ମାତ୍ର ଅଧା ଫର୍ ଦ ଏ4 ସାଇଜ୍ କାଗଜ, ମଇଦା ଅଠା, ରଙ୍ଗ ବ୍ୟବହାର ହୋଇ ଏହି କଳାକୃତି ପ୍ରସ୍ତୁତ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ। ମୁଁ ଗୋଟେ ଅଦରକାରୀ ଖବର କାଗଜକୁ ନେଇକିନି ଗୋଟେ ସବୁଠାରୁ ଛୋଟ ଜଗନ୍ନାଥ କରିଛି। ଏହାର ଉଚ୍ଚତା 1 ଇଞ୍ଚ ରହିଛି। ଏଥିରେ ହାଫ୍ ପେପରକୁ ନେଇକିନି ମୂର୍ତ୍ତିଟା କରିଛି। ଏଥିରେ ମଇଦା ସୂତା କଲର୍କୁ ବ୍ୟବହାର କରିକିନି ଏଇ ମୂର୍ତ୍ତିଟା କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।